था मु चलि कुआड़ गल कांदुदा बाय बाय। सब सिस्टम हो गला मो वाल पूरा मुंडर टुपी फुपी हाँ गोटे करदे यूट्यूब छाड़देवि चल मो बस गले सब जगह स्टॉपेज स्टॉपेज जुआड़ भी जीव स्टॉपेज स्टॉपेज बाय स्टॉपेज बाय स्टॉपेज बाय देखिए फर्स्ट टाइम भाई भुवनेश्वर ना भुवनेश्वर कटक जाए बड़ा सब चढ़ी पे कटक जाए बहुत समय बस आज आज फर्स्ट टाइम पाई कौटे गोटे लिफ्ट जी पाई ना केवल भुवनेश्वर मैंने जिते बार भी आस कौन जो पैसा के दौड़े बिना मार्क्स लिंक रोड दि सतुरी टाइम सतुरी टाइम बस स्टाण आज बढ़िया सिस्टम अच्छे खुलाखुली करवा ना डोर रजा छुआ मो बस चढ़ मैंने रजा छुआ मानने डोर हाथ लगे ना ऑटोमेटिक खुल उठ पूरा पूरा राजकीय सम्मान ये पाइब जहाँ छक को छक उल पांच टाँह दस टाँह जाए पहुँचे कटक को तीस गोटे किलोमीटर पर बढ़िया लोक असुविधा हम ना मो बस कंडक्टर बाबू सत्री Next bus stop is Apex College. Porobortti bus stop. Apex College.
ଛିଡ଼ା ହେଇଛି। ସରି ଭାଇ ସରି ମାସ କ'ଣ ହେଇଛନ୍ତି ନା ଭାଇ ଇଏ ୟୁଟ୍ୟୁବରେ ଛାଡ଼ିଲେ ଯଦି କେଉଁ ଭିଡ଼ିଓଟା ହାଇଲାଇଟ୍ ହେଇଯାଏ ମନିଟାଇଜ୍ ହେଇଯିବ ଆକାଉଣ୍ଟ ପଇସା ପାଇବ ତାପରେ ଟୁପି ଦେଇ ଦଉଛନ୍ତି ବାକି ମାସ୍କ ଆଣିନ ଭୁଲି ଯାଇଛ ନା ବାପରେ ଠିକ ଅଛି ଠିକ ଅଛି କଣ ଚିଡୁଛନ୍ତି ତ ହଉ ମାସ୍କ ଆଣିନ ଦେଇଛ ସେଇଟା ଦେଇଛ କଟକ ଭୁବନେଶ୍ୱର ଗୋଟେ କଥା ମାନିବନି ପୁରା ବସ୍ ଯୁଆଡ଼େ ଯାଉ ମାସ୍କଟା ତାଙ୍କର ଆଗେ ପୁରା ମାସ୍କ ଭରା ଦିଅନ୍ତି ସତ କଥା ମାସ୍କ ପିନ୍ଧିବା କଥା ମାନିବା କଥା ବି ଆଗକୁ ନା କାହିଁକି ଓମିକ୍ରନ୍ ଆସୁଛି ଟିକେ ଦେଖିକି ଆଉ ବାଲିଗୁଦା ବସ୍ ଷ୍ଟପେଜ ବାଲିଗୁଦାର ମୋର ବହୁତ କିଛି କାହାଣୀ ଚାଲ ବାଲିଗୁଦା ଗୋଟେ ୱାର୍ଡ ମୋ ଜୀବନସାରା ମୁଁ ତାକୁ କେବେ ଭୁଲିପାରିବି ମାନେ ବାଲିଗୁଦା ୱାର୍ଡଟା ମୁଁ କାନରେ ଶୁଣି ଶୁଣି ମାନେ ମୁଁ ଆମ ଜୀବନସାରା ତାକୁ କେବେ ଭୁଲିପାରିବି ବାଲିଗୁଦା ୱାର୍ଡ ବାଲିଗୁଦାରେ ଏମିତି ସ୍ପେଶାଲ ଲୋକଙ୍କ ଘର ବାଲିଗୁଦାରେ ଯାହାକି ବାଲିଗୁଦା ୱାର୍ଡ ଆଉ ବାଲିଗୁଦା ଗାଁ ମୋ ଜୀବନସାରା କେବେ ଯେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରୁଛି ଆଉ ମୁଁ ଅଛି ହଁ ଏଇଠି ଗୋଟେ ବହୁତ ମୂର୍ତ୍ତି ହୁଏ ହଉଛି ନା ଲୋକମାନେ ବହୁତ ଭାଇ ଘରେ ରହିନି ରାତିରେ ସେଇଟା ପୁରା ମାନେ ଆଦିବାସୀ ଘରେ ହେଲା ଗୋଟେ କହିଲା ମୁଁ ପହଞ୍ଚିମି ଖାଦ୍ୟ ମୋ ନାଁ କହିବୁ ଖାଇଦେ ମିଳିଯିବ ଆଉ ମୁଁ ବି ମୋ ସାଙ୍ଗକୁ ଗୋଟେ ଫୋନ୍ କଲି ଅଲରେଡି ଆସି ମୁଁ ଏବେ କଟକ ବାଦାମାଟରେ ପହଞ୍ଚିଗଲି ଏବେ ଓହ୍ଲେଇବି ଓହ୍ଲେଇ ସାରିଲା ପରେ ଦେଖିକି ଗୋଟେ ଯିବା ବୁଲିକି ଆସେ ସବୁଆଡ଼େ ତ ବନ୍ଦ ବାନ୍ଦ ଅଛି ମାନେ ନୂଆ ବର୍ଷ ପାଇଁ ଚାରିଆଡ଼େ ବନ୍ଦ ଗୁଳି ଖୋଲା ନାହିଁ ଠିକ ଅଛି।
अक्तलाटा हो बादाम बड़ी बस स्टॉप।